ମୁଁ ସେଦିନ ଯୋଉ ଭାତ ପଇସା ଦେଇଥିଲି ସେ ସବୁ କଣ ହେଲା କି? ସବୁ କଣ ଆଉ ଅଛି? ତୁ ପଇସା ଦେଉ ଦେଉ ରାଜା ଘରର ଲୋକମାନେ ଆସି କର ବାବଦକୁ ସବୁ ପଇସା ନେଇଗଲେ। କେଉଁଦିନ ଆମ ଦେଶ ସ୍ୱାଧୀନ ହେବ ଆମେ କରରୁ ଟିକେ ନିସ୍ତାର ପାଇବା। ସେଇ କଥା ମୁଁ ଭାବୁଛି ରେ ଧନ। ସେଦିନ ଖୁବ୍ ଶୀଘ୍ର ଆସିବ ବୋଉ। ତୁ ଦେଖିବୁ ଆମ ଦେଶ ନିଶ୍ଚିନ୍ତ ସ୍ୱାଧୀନ ହବ। ହଉ ହଉ ଛାଡ଼ ସେ କଥା। ଦେଲୁ ମୋ ଖାଇବା ଦେଲୁ, ଭାତକୁ ଯିବାକୁ ଡେରି ହେଇଗଲାଣି। ଆଜି ଭାତରୁ ଯୋଉ ପଇସା ଆଣିବି ସେହି ପଇସାରେ କାଲି ତୋ ପାଇଁ ଔଷଧ କିଣି ଆଣିବି। ଆଜିରେ ମୋ ମନଟା ଆଜି କାହିଁକି ଭଲ ଲାଗୁନି ରେ ବାପା। ତୁ ଆଜି ଘାଟକୁ ନ ଗଲେ ଚଳନ୍ତାନି। ବୋଉ ତୁ ଏ କଣ କହୁଛୁ? ଭାତ ଧରିବା ପ୍ରଜାମଣ୍ଡଳରେ ଭୋଗ। ତା ଛଡ଼ା ଆଜି ତ ଆମର ବାଡ଼ି ଅଛି ନା। ମୁଁ ସବୁ ବୁଝୁଛି ରେ ବାପା, ହେଲେ ମୋ ମନଟା ଆଜି କାହିଁକି ପାପ ଛୁଉଁଛି। ଛି ବୋଉ ତୁ ପୁରା ବାଜିଆର ମା। ଗାଁ ଠାରୁ ସ୍କୁଲ ପର୍ଯ୍ୟନ୍ତ ସବୁଠାରେ ତ ବାଜା ବାଜି ମାରୁଛି। ସେ କେବେ ହାରିଯିବନି ବୋଉ। ସେ ଜିତିଛି, ଜିତୁଛି, ଆଉ ଜିତି ଚାଲିବ ମଧ୍ୟ। ଧନରେ ତୁ 3 ବର୍ଷର ହେଇଗଲୁ। ତୋ ବାପା ବଡ଼ କରି ଆରମ୍ଭରୁ ଚାଲିଗଲେ। ଏଡ଼େଟିଏ କରିବା ପାଇଁ ମୁଁ ଯେ କେତେ କଷ୍ଟ କରିଛି ସେ କଥା ତୁ ଜାଣେ ରେ ଧନ। ତୁ ବିନା ମୁଁ ବଞ୍ଚି ପାରିବିନି ରେ ଧନ। ବୋଉ ତୁ ପୁଣି ସେ ପୁରୁଣା କଥା ମନେ ପକେଇ କାନ୍ଦିବା ଆରମ୍ଭ କରିଦେଲୁ। ତୁ ଏମିତି କାନ୍ଦିଲେ ନା ତୁ ଘରକୁ ଜମା ଆସିବୁନି। ନାହିଁ ରେ ଧନ, ତୁ ସେମିତି କହନି। ହଉ ଦେ ତୁ ଖାଇବା ନେ। ମୁଁ ଆସୁଛି ବୋଉ। ଶୋଇବା ବେଳେ ଦାଣ୍ଡ ପଟ କବାଟ ଦେଇ ଶୋଇବୁ। One
खुशी